नमस्कार श्रीमती भाग्यवती कार्यक्रम को स्वागत मुझे कार्यक्रम आरंभ करने पूर्व आपण मानक गोटे गप कह चाहिए गोटे कहानी कह चाहिए कहानी होपरी कपिलवस्त्र राजा शुद्धोदन पुओ एकम्र अलीअल पुओ सिद्धार्थ सिद्धार्थ को नहीं शुद्धोदन अनेक स्वप्न सिद्धार्थ बड़ हे अंत राज्य संभाले राज गादी में उपविष्ट हे से अनुसार शुद्धोदन सिद्धार्थं 16 वर्ष बयस विवाह करती यशोधारा सहित यशोधारा सुंदरी सहित सिद्धार्थं दाम्पत्य जीवन आग को गढ़ी चले सेमसर एक पुत्र संतान लाभ हुए पुत्र ना हूँ राहुल राहुल सिद्धार्थ एवं यशोधारा सुंदर दाम्पत्य जीवन एवं सुंदर परिवार आग को बढ़ुता किंतु हठात दिने मध्यरात्रि रे समस्त अजाणत स्त्रीर प्रेम पुत्रर मोह पुत्रर ममता राजगादीर आकर्षण एवं क्षमतार लालसा सबको पछरे पकई सिद्धार्थ बाहर सन्यास धर्म सेठु इतिहास तार कड़ल उठेला एमती कड़ल उठेला जो थे सिद्धार्थ हो गले बुद्धदेव समग्र विश्व से परिचित हले एवं समग्र विश्व से पूजित हले बुद्धदेव ना किंतु सिद्धार्थ रु बुद्धदेव ये जो यात्रा पछरे जो नारीर त्याग थिला से यशोधारा तांकर त्याग संपर्क रे तांकर भूमिका संपर्क रे जदियो इतिहास संपूर्ण नीरव किंतु जे कहि दरदी मनुष्य जे कहि अनुभवी मनुष्य अनुभव करि पारे यशोधारांकर त्याग एवं यशोधारांकर भूमिका संपर्क रे एवं बुद्धदेव तयारी हवा पछरे यशोधारांकर अवदान पछरे मु ए कहानी कहिबार तात्पर्य हूँ आज जी आम अतिथि जदिओ मुण को पखापाखि 2500 वर्ष तलर गोटे कहानी कहती कि आज एकविंश शताब्दी इतिहास तार पुनरावृत्ति करतिहास पुनरावृत्ति घटू जी आज आम अतिथि जीवन कहानी एमती गोटे कहानी भली बा कहानी पखापाखि देकर गति कर सेमती जन अतिथि आपण समस्ते जानती सुपरस्टार श्रीराम पंडा को एवं श्रीराम पंडा हठात दिने सुपरस्टार रु जाती स्वामी नित्य चैतन्य एवं श्रीराम पंडा जितेबले फिल्म दुनिया थे जो क्रेज था जो प्रतिभा थिला जो लोकप्रियता थिला पत्नी को समस्ते जानती सी भी गोटे समय 70 दशक 70-80 दशक मझामझी समय रे जड़े चमत्कार अभिनेत्री थिले विभिन्न फिल्म रे हीरोइन भूमिका रे अवतीर्ण होते सी होती त्रिपुरा मिश्र सी अध्यापिका सी भी श्रीराम पंडा पत्नी एवं श्रीराम पंडा सन्यास धर्म सी परिवार को संभाल सी आज आम मैडम आपक्रम को स्वागत मुण को आम भाग्यवती कार्यक्रम को श्रीमती भाग्यवती कार्यक्रम को आमंत्रण करिवार जथेष्ट यथार्थता रही केवल यथार्थता रही से कथा नुहे मुदिन ते कलाहांडी भवानीपाटना स्वामी निश्चय चैतन्य को भेटी थी एवं सहित दीर्घ आलोचना करी गोटे साक्षात्कार कार्यक्रम करी सहित जितेबले आलोचना करी जितेबले इंटरव्यू नौ थी आपण संपर्क में विभिन्न प्रश्न करी से इंटरव्यू समस्ते देखिंट जानी आपण संपर्क में जहाँ वक्तव्य था से कथा समस्ते शुणी आशा कर वक्तव्य शुणी थे मुदृष्टि आपण को एक साक्षात्कार नवार मनस्थ करी बहुत दिन आगु मनस्थ करी आपण कार्यव्यस्तता जो आप सब एड़े जाते आज कितु आम कार्यक्रम आपस्थित अच्छा मुझे प्रथम जानवाक चाहिए आपण वर्तमान स्वामी निश्चय चैतन्य कौन भावती आपण को स्वामी बोली बेचना करती स्वामीजी से जड़े स्वामीजी
आपण मानन को पई से स्वामी जी मो पई भी से स्वामी जी आमो पई से स्वामी जी किंतु आपण को से हस्बैंड कि नहुंती ना सी आपण जो कहू चंती एटा वर्तमान वर्तमान रे ये रे कहू चंती वर्तमान कॉन्टेक्स्ट रे सी तो निश्चित ताको आपण विवाह करथिले ताको भल पाइथिले बाहा हेथिले परिवार करथिले किंतु वर्तमान से सन्यास धर्म रे दीक्षित होई चंती तेनु से वर्तमान स्वामी जी ना से स्वामी जी आपण तंको स्वामी बोली भावंती नाही ভাবিবা উচিত বি তুম বর্তমান হি ইজ অ্যান ডিফরেন্ট ইন্ডিভিজুয়াল আই অ্যাম অ্যান ডিফরেন্ট ইন্ডিভিজুয়াল বর্তমান ভাবিবা পড়িব সেমিতি কারণ সিএ সন্ন্যাস জীবনরে দীর্ঘ পঁচিশ বর্ষ কাল রয়ে সারলে আ ভিতরে অনেক অনেক সময় বি অতিবাহিত করে যাইছি এমিতিরে তো তাঁর স্ত্রী মু এমিতিরে তো মু তাঙ্ক স্ত্রী সে মো স্বামী কিন্তু আপনার যে কলে সংজ্ঞা কথাটা কহিলা বেলু সংজ্ঞাটা ঠিক আছে পরিবর্তিত পরিস্থিতিরে সে স্বামীজি স্বামীজি হেছন্তে আপনক পাই বি স্বামীজি হুম গলে দেখা হলে নম নারায়ণ করা হচ্ছে নম নারায়ণ করছন্তে সমতুং জেনতে নম নারায়ণ সেমতে মতে বি নম নারায়ণ করছন্তে আপনক দেখা হয়ে ହଁ ଦେଖା ହୁଏ ଯେତେବେଳେ ଆଶ୍ରମକୁ ଆସନ୍ତି ଆଶ୍ରମର କାମରେ ଯେତେବେଳେ ଆସନ୍ତି ଦେଖା ହୁଏ ଏଇ ଯେଉଁ ପଚିଶ ବର୍ଷ ଭିତରେ କେତେ ଥର ପାଖାପାଖି ଦେଖା ହେଇଥିବ ବହୁତ କମ୍ ଦେଖା ହେଇଛି କାରଣ ସେ ବହୁତ କମ୍ ଆସିଛନ୍ତି 2008 ମସିହାରେ ପ୍ରଥମ ଆସିଲେ ଓଡ଼ିଶାକୁ କିନ୍ତୁ ମୁଁ ତା ପୂର୍ବରୁ ଆଶ୍ରମକୁ ଯାଉଥିଲି ମୁଁ ବି ଆଶ୍ରମ ଯିବା ଆସିବା କରେ କାରଣ ଆଶ୍ରମରେ ଦେଖା ହୁଏ ଆପଣଙ୍କର ନା ବହୁତ ଆଶ୍ରମ ବହୁତ ବିରାଟ ମୁଙ୍ଗେର ଆଶ୍ରମ ମୁଙ୍ଗେର ଆଶ୍ରମ ତାପରେ ସିଏ ଅନ୍ୟାନ୍ୟ କାମରେ ବାହାରକୁ ଯାଇଥାନ୍ତି ପାର୍ଟିକୁଲାରଲି ମୁଁ ମୋର ଛୁଟିରେ ପିଲାଙ୍କୁ ନେଇକି ଯାଏ ମୁଁ ଟିକେ ମ୍ୟାଡ଼ାମ୍ ଜାଣିବାକୁ ଚାହିଁବି ଯେତେବେଳେ ଆପଣ ତାଙ୍କୁ ବି ସେମିତି ପଚାରୁଥିଲେ ଯେତେବେଳେ ଶ୍ରୀରାମ ପଣ୍ଡା ମୁଁ ଯେମିତି ଗୋଟେ କାହାଣୀ କହୁଥିଲି ଏ କାର୍ଯ୍ୟକ୍ରମ ଆରମ୍ଭରେ ହଠାତ୍ ଦିନେ ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ପାଇଁ ମୁଙ୍ଗେର ଚାଲିଗଲେ ସେ ଦିନଟି ରେ ଆପଣଙ୍କର ମନୋଭାବ ହଠାତ୍ ନୁହଁ ଏଗୁଡ଼ା ସବୁ ଏମିତି ନୁହଁ ଆମେ ଯେମିତି ଇତିହାସ ବହୁତ ବର୍ଷ ତଳର ପଢ଼ୁଛେ ବୋଲିକି ଆମକୁ ଗୋଟେ ଲାଗୁଛି ହଠାତ୍ କୌଣସି ଜିନିଷ ହଠାତ୍ ହୁଏନି ଗୋଟେ ତାର ପ୍ରପର ଆଲୋଚନା ହେଇଥିଲା ବହୁତ ଦିନ ଧରିକି ଆଲୋଚନା ହେଇଥିଲା ଆପଣଙ୍କ ଭିତରେ ନା ସେ ସନ୍ନ୍ୟାସ ଟ୍ରେନିଂ ପାଇଁ ଯାଇଥିଲେ ସନ୍ନ୍ୟାସ ଟ୍ରେନିଂଟା ଟ୍ରେନିଂ ଗୋଟେ ଅଲଗା ଜିନିଷ ସନ୍ନ୍ୟାସ ନେବା ଗୋଟେ ଅଲଗା ଜିନିଷ ସନ୍ନ୍ୟାସ ଟ୍ରେନିଂ ଗୋଟେ ଅଲଗା ଜିନିଷ କିନ୍ତୁ ଶ୍ରୀରାମ ପଣ୍ଡାଙ୍କ ଜୀବନରେ ଏମିତି କ'ଣ ଘଟଣା ଘଟିଲା ଯେଉଁଥିରେ ଗୋଟେ ଶୃଙ୍ଖଳାର ଆବଶ୍ୟକତା ପଡ଼ିଲା କହିଛନ୍ତି ଆପଣଙ୍କୁ ଆଉ କ'ଣ ତାଙ୍କର ସ୍ୱାସ୍ଥ୍ୟ ବି ଟିକେ ଭଲ ନଥିଲା ମାନସିକ ବି ଟିକେ ଭଲ ଲାଗୁନଥିଲା ତାଙ୍କୁ ଏପଟେ ଡିଷ୍ଟର୍ବ ଥିଲେ ଆମର ଫିଲ୍ମ ବି ଗୋଟେ ଆମେ କରିଥିଲୁ ଫିଲ୍ମଟା ବି ପୁରା ଆପଣଙ୍କର ହୋମ୍ ପ୍ରଡକ୍ସନର କୁରୁକ୍ଷେତ୍ର ହୋମ୍ ପ୍ରଡକ୍ସନ ହେଇଥିଲା ଆପଣ ତାର ପରିଚାଳନା କରୁଥିଲେ କିନ୍ତୁ ଫିଲ୍ମ ବହୁତ ହେଲା ଗୋଟେ ଆମେ ନେଲୁ ଚାନ୍ସ ଗୋଟେ ସେ ନେଲେ କିନ୍ତୁ ଏଇଟା ସେ ଯେତେବେଳେ ଫ୍ଲପ୍ ହେଇଗଲା ସେ ହି କୁଡ଼ଣ୍ଟ ହ୍ୟାଣ୍ଡେଲ୍ ଆଉ ସମ୍ଭାଳି ପାରିଲେ ଫାଇନାନ୍ସିଆଲ ବର୍ଡ଼ନ୍ ସେ ଡିଷ୍ଟର୍ବ ବି ହେଇଗଲେ ସାଇକୋଲୋଜିକାଲି ଟିକେ ତାପରେ ଏଇଥିରୁ ଏପରି ଇଏ କରିବା ପାଇଁ ଆମର ବାଜେ ବୈଂସେ ନାଚକୁଙ୍ଗରେ ବିବେକ ଶତପଥୀ ହିରୋ ହେଇଥାନ୍ତି ଆପଣଙ୍କ ଉଲ୍କାରେ ବି ସେ ଅଛନ୍ତି ସିଏ ସେ ଆଶ୍ରମକୁ ଡାକିକି ନେଲେ ସେଠି ଯୋଗ ଧ୍ୟାନ ଏଗୁଡ଼ା ସବୁ କଲେ ଶାନ୍ତି ଟିକେ ଶାନ୍ତି ମିଳିବନି ଟିକେ ଭଲ ଲାଗିବ ଗୋଟେ ସନ୍ତୁଳନ ଟିକେ ରଖିବା ଦରକାର ଶାନ୍ତିଟା ତ ଆପଣ ସବୁ ଜାଗାରେ ପାଇପାରିବେ ଯେ ଇଚ୍ଛା କଲେ କିନ୍ତୁ ମାନସିକ ସ୍ତରରେ ଆପଣଙ୍କୁ ସନ୍ତୁଳନଟା ଦରକାର ସେଥିପାଇଁ ସେ ସେଠିକି ଯାଇଥିଲେ ଆପଣ ଜାଣିଥିଲେ ସେ ଯାଉ ଯାଉ ଏମିତି ନା ନା ହଠାତ୍ରେ କ'ଣ ଏମିତି ଜଣାପଡ଼େ କି ଗୋଟେ ଯାଇଥିଲେ ଗୋଟେ ଟ୍ରେନିଂ ମୁଁ ବି ଯାଇକି ଟ୍ରେନିଂ ନେଇକି ଆସିଛି ମୁଁ ପିଲାମାନଙ୍କୁ ଧରିକି ଯାଏ ଟ୍ରେନିଂ ନେଇକି ଆସି ପ୍ରତ୍ୟେକ ଯେଉଁଟାକ ଯେଉଁ କଥାରେ ମୁଁ କହିଲି ପ୍ରତ୍ୟେକ ଭିତରେ ଆପଣ ଗୋଟେ ସନ୍ତୁଳନଟା ରହିବା ଦରକାର ସେଇଟା ହୁଏତ ମୋ ଭିତରେ ରହିଯାଇଛି ମୁଁ ସେଥିପାଇଁ ବାଲାନ୍ସ କରିପାରିଲି ସିଏ ପାରିପାରିଲେନି ଯେଉଁଥିପାଇଁ କି ସିଏ ସେଠି ରହିବା ପାଇଁ ଇଚ୍ଛା ବେଶୀ କଲେ ଆଉ ହେଲା ସେ ଆଉ କ'ଣ କରାଯିବ ଆପଣ ସେଥିରେ ଖୁସି ଖୁସି କ'ଣ କିଏ ହୁଏ ଏସବୁଥିରେ ମୁଁ ଟିକେ ପଛକୁ ଫେରିବାକୁ ଚାହିଁବି ଆପଣଙ୍କର ନିଜ ଘର ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳରେ ଥିବା ଶ୍ୟାମସୁନ୍ଦରପୁର ଶାସନ ଆପଣ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଇତିହାସରେ ଏମ୍ଏ କରିଛନ୍ତି ସ୍ନାତକୋତ୍ତର କରିଛନ୍ତି ତାପରେ ପରେ ଆପଣ ଅଧ୍ୟାପନା ବିଭିନ୍ନ କଲେଜରେ ଅଧ୍ୟାପନା କରିଛନ୍ତି କିନ୍ତୁ ତା ଭିତରେ ଏ ଯେଉଁ ସିନେମା
ଆପଣଙ୍କର ପ୍ରଥମ ସିନେମା ଯାଯାବର ସେତେବେଳର ସୁପର ଡୁପର ହିଟ୍ ଫିଲ୍ମ। ଯାଯାବର ସମୟରେ ମୁଁ ପାଠ ପୁରା ସବୁ ସାରି ନଥିଲି। ଯାଯାବରଟା ମୋର ଆକ୍ଚୁଆଲି ଆମର କଳା ପ୍ରତି ଟିକେ ଘରେ ଆମର ବହୁତ, ମୁଁ ଟିକେ ବେଶୀ ନାଚ ଫାଚ କରେ, ଗୀତ ଗାଉଥିଲି, ନାଚୁଥିଲି, ତେଣୁ ଇଚ୍ଛା ସେତେବେଳକୁ ନୂଆ ନୂଆ ଫିଲ୍ମ ଆରମ୍ଭ ହେବାର ଥିଲା। ଫାର୍ଷ୍ଟ ଯାଯାବର ଫିଲ୍ମରେ ନୂଆ ଝିଅମାନଙ୍କୁ ନେବା ପାଇଁ ଚିନ୍ତା କରାଯାଇଥିଲା। ଆମେ ବି ତା ଭିତରେ ମୁଁ ଗୋଟେ ଚାନ୍ସ ପାଇ। ତାପରେ ଶ୍ରୀରାମ ପଣ୍ଡାଙ୍କ ଅପୋଜିଟ୍ରେ ଆପଣ କାମ କଲେ ଯାଇକି ସିନ୍ଦୁରବିନ୍ଦୁରେ। ସିନ୍ଦୁରବିନ୍ଦୁ ଆଉ ସୁବର୍ଣ୍ଣ ସୀତା ଏସବୁଥିରେ ଆପଣ ଶ୍ରୀରାମ ପଣ୍ଡାଙ୍କ, କିନ୍ତୁ ଆପଣଙ୍କ ପ୍ରେମ କେବେ ହେଲା? ମୁଁ ଜାଣିଛି ଆପଣ ଏମିତି ସବୁ ପଚାରିବେ ବୋଲି ମୋତେ ଡାକିଛନ୍ତି। ସିନ୍ଦୁରବିନ୍ଦୁ ପରେ ଆପଣଙ୍କର ବିବାହ କେମିତି ହୁଏ? ସିନ୍ଦୁରବିନ୍ଦୁ ପରେ ସୁବର୍ଣ୍ଣ ସୀତା ଆମେ କଲୁ, ସୁବର୍ଣ୍ଣ ସୀତା ବାହାଟା, ସୁବର୍ଣ୍ଣ ସୀତା ବେଳକୁ ବାହାହେଲେ। ଆପଣଙ୍କର ତା ପରବର୍ତ୍ତୀ ଜୀବନ ସମ୍ପର୍କରେ ଜାଣିବି ଏବଂ ଆହୁରି ଆପଣଙ୍କଠୁ ବହୁତ କଥା ଜାଣିବି, କିନ୍ତୁ ତା ପୂର୍ବରୁ ନେବି ଏକ ଛୋଟ ବିରତି। ବିରତି ପରେ ଆମ କାର୍ଯ୍ୟକ୍ରମ ଶ୍ରୀମତୀ ଭାଗ୍ୟବତୀକି ପୁଣି ସ୍ୱାଗତ। ଆମେ କଥାବାର୍ତ୍ତା କରୁଥିଲେ ଶ୍ରୀମତୀ ତ୍ରିପୁରା ମିଶ୍ରଙ୍କ ସହିତ। ମ୍ୟାଡ଼ାମ୍, ଆପଣ ଡକ୍ଟର ତ୍ରିପୁରା ମିଶ୍ର, ଶ୍ରୀମତୀ ତ୍ରିପୁରା ମିଶ୍ର ନୁହନ୍ତି, ଶ୍ରୀମତୀ ଡକ୍ଟର ତ୍ରିପୁରା ମିଶ୍ର କହିପାରନ୍ତି, ଠିକ୍ ଅଛି। ଆପଣଙ୍କର ସୁବର୍ଣ୍ଣ ସୀତାବେଳେ ବିବାହ ହେଲା, ଶ୍ରୀରାମ ପଣ୍ଡାଙ୍କୁ ଆପଣ ପ୍ରେମ କରିକି ବାହା ହେଲେ, ଶ୍ରୀରାମ ପଣ୍ଡାଙ୍କ ଭିତରେ ମୁଁ ତ ବହୁତ କିଛି ଭୁଲି ଯାଇଛି। ଆପଣ ମୋତେ ଏତେ ବସିକି ଆଜି ପଚାରୁଛନ୍ତି କେତେ ବର୍ଷ ହେଇଗଲା, 78-79 କେତେ ବର୍ଷ ହେଲା ଏବେ? ମୋତେ ଗାଳି କରିବେ ନା ମୋତେ ଧନ୍ୟବାଦ ଦେବେ? ନାଇଁ, ଧନ୍ୟବାଦ ତ ଦେବିନି ଜମା, ଗାଳି କରିବେ ନିଶ୍ଚୟ, ନାଇଁ ଗାଳି ତ କରିବିନି। ତେବେ ମୋର ସ୍ମୃତି ଉପରେ ବହୁତ ପ୍ରେସର ଦିଆଯାଉଛି, ସ୍ମୃତି ଉପରେ ବହୁତ ପ୍ରେସର ଦିଆଯାଉଛି। ବେଳେବେଳେ ସ୍ମୃତି ବହୁତ ଭଲ ଲାଗେ ମନେ ପକାଇବା ପାଇଁ, ସେ ଅନୁସାରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କେମିତି ଥିଲା ସେଦିନ? ରିଟାୟାରମେଣ୍ଟ ସମୟ ଆସିଲାଣି, ବୟସ ପରିଣତ ବୟସରେ ଆସିକି ପହଞ୍ଚିଲିଣି। ଆପଣ ପ୍ରେମ ବିଷୟରେ ପଚାରିଲେ ମୋର ବହୁତ କିଛି ମନେ ବି ନାହିଁ ସତରେ। ପ୍ରଥମ ଦିନ ଗୁଡ଼ାକ ଜୀବନର ସତ୍ୟତାକୁ ସାମ୍ନା କରି କରିକି ମୁଁ ବହୁତ କିଛି ଭୁଲି ଯାଇଛି, ବହୁତ କିଛି ଭୁଲି ଯାଇଛନ୍ତି। କ'ଣ ସେ ସତ୍ୟ, ଜୀବନର ସତ୍ୟ ଫେସ୍ କରିବା, କ'ଣ ସେ ଫେସ୍ କରିବା, କ'ଣ ଫେସ୍ କରିଛନ୍ତି ସମସ୍ତେ ଜାଣିଛନ୍ତି, କିଏ ନ ଜାଣିଛି? ଆପଣ ଜାଣିଛନ୍ତି, ଛୁଆ ପିଲାଙ୍କୁ ବଡ଼ କରିବା ପାଇଁ ତ ଗୋଟେ ସମୟର ଦରକାର ପଡ଼େ ନା, ସତ୍ୟତା ସେଇଟା ହେଉଛି ସତ୍ୟତା। ନିଜକୁ ସମ୍ଭାଳିବା, ପିଲାଙ୍କୁ ସମ୍ଭାଳିବା, ଚାକିରି ଦେଖିବା, ତା'ପରେ ଚାକିରିଟା ବି ଫେରେ ମୁଁ ତ ଗୋଟେ ଏଜୁକେସନ୍ରେ ରହିଛି, ସେଠି ବି ପିଲା ସମସ୍ତେ ମୋର। କେମିତି ଥିଲା ସେ ଦିନ ଗୁଡ଼ାକ? ମୁଁ ଯେତେ ଆପଣଙ୍କୁ ଆଗକୁ ଆଣିଲି ବି ଆପଣ ସେଇ ପୁଣି ସେଇ ପଛକୁ ପଳେଇ ଆସନ୍ତି। କେଉଁ ଦିନ ଗୁଡ଼ାକ? ସୁବର୍ଣ୍ଣସୀତା ପୂର୍ବର ଏବଂ ସୁବର୍ଣ୍ଣସୀତା ପରର କିଛି ଦିନ, ଯେଉଁ ଦିନ 1996 ପର୍ଯ୍ୟନ୍ତ, ଦିନ ଗୁଡ଼ାକ କେମିତି ଥିଲା? ବେଶ ଭଲ ଥିଲା। ଆମେ ସୁଟିଂକୁ ଯାଉଥିଲୁ, ସୁଟିଂରୁ ଆସୁଥିଲୁ, ଆଉ ବିବାହ ପରେ ମୁଁ ଯିବା ବନ୍ଦ କରିଦେଲି, କାରଣ ମୋତେ ଛୁଆ ଯେବେଠେ ହେଲା, ସୁବର୍ଣ୍ଣସୀତା ପରେ ପରେ ବଡ଼ ପୁଅ ଜନ୍ମ ହେଲା, ମୁଁ ଘରେ ରହିଗଲି, ମାନେ ଘରେ ଆଟେନସନ୍ଟା ଦେବା ପାଇଁ ବେଶୀ। ରାମପଣ୍ଡା ମନା କଲେ ନା? ସେ ସେମିତି ମନା କରିନାହାନ୍ତି, କିନ୍ତୁ ଦୁଇ ଜଣ ଯାକ ଯିବା ପାଇଁ ମୋତେ କାହିଁ ପସନ୍ଦ ହେଲାନି। ଆପଣଙ୍କୁ ପସନ୍ଦ ହେଲାନି ନା ଶ୍ରୀରାମପଣ୍ଡାଙ୍କୁ ପସନ୍ଦ ହେଲା? ନା, ସେ ସେତେବେଳେ ପରା ଆପଣଙ୍କର ସୁଟିଂ ଟାଇମିଂ ଗୁଡ଼ାକ ସବୁ ଏମିତି ଥିଲା, ବଡ଼ ଅସୁବିଧା ସମୟ, କାହିଁକିନା ଆମକୁ ବାହାରକୁ ଯିବାକୁ ପଡ଼େ ମାସ ମାସ ସଂଖ୍ୟା, ଆଉ ଛୁଆକୁ ଧରିକି ଯାଇକି ଆମେ ସୁଟିଂ କରିପାରିବୁ ନାହିଁ, ତେଣୁ ସେଇ ସମୟ ଆପଣଙ୍କର ପରିସ୍ଥିତିଟା ଗୋଟେ ଗୋଟେ ସମୟ ଚିନ୍ତା ନେବା ପାଇଁ ଗୋଟେ ଡିସିସନ୍ ନେବା ପାଇଁ। ଶ୍ରୀରାମ ପଣ୍ଡା ଜଣେ ସ୍ୱାମୀ ହିସାବରେ ଆପଣ କେମିତି ତାଙ୍କର ଆଚାର ବ୍ୟବହାର ଚାଲିଚଳନ କେମିତି ଥିଲା? ସମୟ ଦେଇପାରନ୍ତି ନା, ସେ ତ ସବୁବେଳେ ବ୍ୟସ୍ତ ରହନ୍ତି, ସେତେବେଳକୁ ବହୁତ ଫିଲ୍ମ ଚାଲୁଥିଲା, ତାପରେ ଗୋଟେ ଗୋଟେ ଫିଲ୍ମରେ ମାସ ମାସ ସଂଖ୍ୟା ତାଙ୍କୁ ରହିବାକୁ ପଡ଼ୁଥିଲା, ବାହାରେ ରହିବାକୁ ପଡ଼ୁଥିଲା, ବହୁତ ବହୁତ ସମୟରେ ପିଲାମାନେ ବି ଦେଖିପାରନ୍ତିନି, ଏମିତି ଏଇ ଟାଇପ୍ର ବି ସମୟ ଯାଇଛି। ସେମିତି କିଛି ନୁହଁ, ଯାହା ହେଲେ ବି ଆପଣଙ୍କୁ ଯେଉଁ ପ୍ରଫେସନ୍କୁ ଜଣେ ଗ୍ରହଣ କରିବ ମାନେ ସେ ପ୍ରଫେସନ୍ ଭିତରେ ଯାହା ବାସ୍ତବିକତାଟା ରହିଛି ତାକୁ ଗ୍ରହଣ କରିବାକୁ ପଡ଼ିବ, ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଏତେ ଏତେ ଦିନ ବାହାରେ ରହିବା, ପିଲାମାନଙ୍କୁ ଟାଇମ୍ ନ ଦେଇପାରିବା, ଆପଣ ଟାଇମ୍ ଦେଇପାରନ୍ତି ନାହିଁ, ସେଥିପାଇଁ ଆପଣ ସେଥିପାଇଁ ବିରକ୍ତ ହୁଅନ୍ତି?
ନା ନା ବିରକ୍ତ ହୁଏ କି ନ ହୁଏ ମୋର କ'ଣ ମନେ ପଡ଼ୁଛି ଅସୁବିଧା ନିଶ୍ଚୟ ହଉଥିବ ଆପଣଙ୍କୁ ହଁ ନେଚୁରାଲି କାହିଁକିନା ପିଲାଙ୍କ ଭିତରେ ସମୟଟା ମୋର ପଳେଇଯାଏ ମୁଁ କହିଲି ପରା ଆପଣଙ୍କୁ କଲେଜର ଦାୟିତ୍ୱ ପରୀକ୍ଷା ହେଲା ଖାତା ଦେଖା ଆସିଲା ଘରକୁ ଆଣିଲି ଖାତା ଦେଖିଲି ପିଲାଙ୍କ କଥା ବୁଝିଲି କ୍ଲାସ୍ ପାଇଁ ପ୍ରିପେୟାର ହେଲି PhD କଲି ଏଇସବୁ ଯାକ ଭିତରେ ସମୟ କେଉଁଠି ଆଉ ଏତେ ଏତେ ଇମୋସ୍ନାଲ୍ ହେଲେ ଆମେ କେମିତି ଇମୋସ୍ନାଲ୍ ଫୁଲ୍ ହେଇଯିବା ସମସ୍ତେ ଇମୋସ୍ନାଲ୍ ଫୁଲ୍ ହେଇଯିବା ଆପଣଙ୍କ ଜୀବନରେ ଆପଣ ବି ଜଣେ ସଫଳ ଅଭିନେତ୍ରୀ ଥିଲେ ଆପଣ ବି ଜଣେ ସଫଳ ଅଧ୍ୟାପିକା ଆପଣ ଡକ୍ଟରେଟ୍ ଲାଭ କରିଛନ୍ତି ଇତିହାସରେ ଡକ୍ଟରେଟ୍ ଲାଭ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ଓଡ଼ିଶାର ପର୍ବପର୍ବାଣି ସମ୍ପର୍କରେ ଗବେଷଣା କରିକିରି ଡକ୍ଟରେଟ୍ ହାସଲ କରିଛନ୍ତି ବିଶେଷ କରିକି ଯେତେବେଳେ ମୁସଲମାନମାନଙ୍କର ଅଛି ସୋ ମୋର କହିବାର କଥା ଆପଣ ନିଜସ୍ୱ ପ୍ରତିଭାରେ ଉଦ୍ଭାସିତ ଆପଣ ନିଜସ୍ୱ ପ୍ରତିଭା ଏମିତି ରହିଛି ଯେ ଆପଣଙ୍କୁ ପାଇଁ ବୋଲିକିରି ଆଉ କୌଣସି କମି ଅଛି ସେ କଥା କେହି କହିପାରିବେ ନାହିଁ କିନ୍ତୁ ଯେଉଁ ଗୋଟେ ପରିବାର ଭିତରେ ବାପା ମା ପିଲାମାନଙ୍କର କଥା ଏବଂ ଆପଣଙ୍କ ଉପରେ ସବୁଯାକ ଲଦି ହେଇଗଲା ଗୋଟେ ସମୟ ଉଠୁ ଆପଣଙ୍କୁ କରାଯିବ କହିଲି ଯେଉଁଟା ନ୍ୟାଚୁରାଲ ଭିତରେ ବାହାରିକି ଯାଇକି ଅଲଗା ଭାବରେ ହେଉଛି ତ କ'ଣ କରାଯାଇପାରିବ କିଛି କରାଯାଇପାରିବନି ତାଙ୍କର ଇଚ୍ଛା ହେଲେ ସେ ସେପଟେ ଗଲେ ଆଉ ସନ୍ନ୍ୟାସ ଗୋଟାଏ ହେଉଛି ବିରାଟ ଉପଲବ୍ଧି ନାଇଁ ବିରାଟ ସୋପାନ ସେଇଟା ସହଜରେ ବି ଜଣେ ଯିବ ଯେ ଯାଇକି ସକ୍ସେସଫୁଲ୍ ସନ୍ନ୍ୟାସ ହେଇଯିବ ସେଇଟା ବି ଇଏ ନୁହଁ ତେଣୁ ସେ ଗୋଟେ ତାକୁ ସମୟ ଦରକାର ସମୟ ଆଉ କନ୍ସେନ୍ଟ୍ରେସନ୍ ନହେଲେ ଜଣେ ତା ଭିତରେ ପଶିପାରିବେ ଆପଣ ଭାବନ୍ତି ସେ ଯେତେବେଳେ ସୁପରଷ୍ଟାର୍ ସିନେମାରେ ଯେତେବେଳେ ଉତ୍କର୍ଷତା ଲାଭ କରୁଥିଲେ ଏବଂ ଯେତେବେଳେ ମଧ୍ୟ ସନ୍ନ୍ୟାସ ଜୀବନରେ ସେ ଗୋଟେ ଅନ୍ୟତମ ସୋପାନକୁ ଉନ୍ନୀତ ହେଉଛନ୍ତି ସେଥିରେ ଆପଣଙ୍କର ଅବଦାନ ସମ୍ପର୍କରେ ଆପଣ ସଚେତନ ଅବଦାନ ତାକୁ ଆପଣ ଅବଦାନ ବୋଲି କହିବେନି ଗୋଟେ ୱାଇଫ୍ ଆଣ୍ଡ ହଜବ୍ୟାଣ୍ଡ ହେଲା ପରେ ଗୋଟେ କମ୍ପାନିଅନସିପ୍ରେ ଲାଇଫ୍ ଚାଲେ ସେଟାକୁ ଅବଦାନ କାହିଁକି କହିବା ଯିଏ ଜଣେ କହିଥିଲେ ଯେ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ ମିଛ କହିଥିଲେ କହିଥିବି ଆପଣ ସେଇଟାକୁ ଗ୍ରହଣ କରନ୍ତି ଗ୍ରହଣ କରିବାର ମୋର କିଛି କାରଣ ନାହିଁ କିମ୍ବା ଅଗ୍ରାହ୍ୟ କରିବାର ବି ମୋର କିଛି କାରଣ ନାହିଁ ଲାଇଫ୍ ଇଜ୍ ଟ୍ରୁଥ୍ ୟୁ ହାଭ୍ ଟୁ ଆକ୍ସେପ୍ଟ ଜୀବନ ସତ୍ୟ ସତ୍ୟଟାକୁ ଗ୍ରହଣ କରିକି ଚାଲନ୍ତୁ ଏଥିରେ କାହାର କଣ୍ଟ୍ରିବ୍ୟୁସନ୍ କାହାର ଅବଦାନ କାହାର ତ୍ୟାଗ ସବୁ କିଛି ମାନେ ରଖନ୍ତୁ ନା ନା ଆପଣଙ୍କ ତର୍ଜମା କରନ୍ତୁ ସେଲ୍ଫ ଆନାଲିସିସ୍ କରାଯାଏ ସେଲ୍ଫ ଆନାଲିସିସ୍ କରାଯାଏ ଆପଣ ଯେତେବେଳେ ନିଜକୁ ବିଶ୍ଳେଷଣ କରନ୍ତି ଯେତେ ସେଲ୍ଫ ଆନାଲାଇଜ୍ କରନ୍ତି ସେତେବେଳେ ଆପଣଙ୍କୁ କେବେ ଲାଗେନି ଯେ ଶ୍ରୀରାମ ପଣ୍ଡାଙ୍କ ପାଇଁ ଆପଣଙ୍କ ଅବଦାନ ରହିଛି ବୋଲିକରି ସେସବୁ ଭାବିବା ବି ଉଚିତ ନୁହଁ ତାହେଲେ ଆଉ କ'ଣ ସେଲ୍ଫ ଆନାଲିସିସ୍ କରିବେ ସେଇଟା ମୁଁ କାହିଁ କହିବି ଆପଣଙ୍କୁ ଠିକ୍ ଅଛି ଆପଣ ବହୁତ କଥା ଆଜି ଆମକୁ କହୁନାହାନ୍ତି ଲୁଚାଉଛନ୍ତି ଠିକ୍ ଅଛି କିନ୍ତୁ ମୁଁ ଟିକେ ଖାଲି ଜାଣିବାକୁ ଚାହିଁବି ଏଇଟା ଆପଣ ଦର୍ଶକମାନଙ୍କର ଏଗେନ୍ ମୁଁ ଆଉ ଥରେ କହିବାକୁ ଚାହିଁବି ଦର୍ଶକମାନଙ୍କୁ ନିଶ୍ଚୟ ଦର୍ଶକମାନେ ନା ଆପଣ ଖାଲି କହୁଛନ୍ତି ମୁଁ ଦର୍ଶକମାନଙ୍କର ପ୍ରତିନିଧି ହିସାବରେ କେବଳ ଆପଣଙ୍କୁ ପଚାରୁଛି ଦର୍ଶକମାନେ ନିଶ୍ଚୟ ଜାଣିବାକୁ ମୋ ବିଷୟରେ ସମସ୍ତେ ଜାଣିଛନ୍ତି କିଏ ନ ଜାଣିଛି ଆଉ ବାକି ଅଛି ଯେ ଆପଣ ତାକୁ ବସିକି ତର୍ଜମା କଲେ କ'ଣ କ'ଣ ସବୁ ଜାଣିଛନ୍ତି ଆପଣ ଜାଣିଛନ୍ତି କ'ଣ ଆମ ବିଷୟରେ କିଏ ନ ଜାଣିଛି କହନ୍ତୁ ଶ୍ରୀରାମ ପଣ୍ଡା କ'ଣ ଖାଇବାକୁ ଭଲ ପାଆନ୍ତି ବା ତାଙ୍କ ପାଇଁ କ'ଣ ଆପଣ ରୋଷେଇ କରୁଥିଲେ ମୋର ମନେ ନାହିଁ ମୋର ଆଉ କିଛି ମନେ ନାହିଁ ଆପଣଙ୍କର ମନେ ଏତେ କମ୍ ଦିନ ଭିତରେ ଭୁଲିଗଲେ ଆପଣ ବହୁତ ବର୍ଷ ହେଇଗଲା ଆଉ ଭୁଲିଗଲି ନା ନା ସେ ଭେଜିଟେରିଆନ୍ ପସନ୍ଦ କରନ୍ତି ବେଶୀ ଭେଜିଟେରିଆନ୍ ପସନ୍ଦ ଭେଜିଟେବଲ୍ସ ବେଶୀ ପସନ୍ଦ କରନ୍ତି ବେଶୀ ଫ୍ରୁଟ୍ସ ବେଶୀ ଖାଆନ୍ତି ବହୁତ ନିଜ ଶରୀର ପ୍ରତି ବେଶୀ ସଚେତନ ହୁଅନ୍ତି ଯେହେତୁ ଫିଲ୍ମ ହିରୋ ସୁନ୍ଦର ଦେଖାଯିବା ଦରକାର ସେତେବେଳେ ଏକମାତ୍ର ସୁନ୍ଦର ହିରୋ ଭାବରେ ସେ ଥିଲେ ସବୁ ଥିଲା ଆଉ ମନେ ପଡ଼େ ସେଦିନ ଯାକ ମନେ ପଡ଼ିଲେ ମୁଁ କ'ଣ କରିବି ସେ ଶିଶିରକୁ ଡାକିବି ଆପଣ ସବୁ କଥାକୁ ଏଡ଼େଇ ଯାଉଛନ୍ତି ପ୍ରଶ୍ନ ସବୁ ପ୍ରଶ୍ନକୁ ଏଡ଼େଇ ଯାଉଛନ୍ତି ମୁଁ ଟିକେ ଆପଣଙ୍କ ସିନେମା ବିଷୟରେ ଜାଣିବାକୁ ଚାହୁଁଛି ଆକ୍ଚୁଆଲି ସିନ୍ଦୁର ବିନ୍ଦୁରେ ସିନ୍ଦୁର ଏଇ ଯେଉଁ କିଛି ସିନେମା ଆପଣ କରିଛନ୍ତି ଶ୍ରୀରାମ ପଣ୍ଡାଙ୍କ ସହିତ ଅଭିନୟ କରିଛନ୍ତି ସିନ୍ଦୁର ବିନ୍ଦୁରେ ବିଶେଷ କରିକି ତାଙ୍କ ଅପୋଜିଟ୍ରେ ଆପଣ କାମ କରୁଥିଲେ ଚମତ୍କାର ସବୁ ଗୀତ ଥିଲା ସିନ୍ଦୁର ବିନ୍ଦୁର ସିନ୍ଦୁର ବିନ୍ଦୁର କେଉଁ ଗୀତଟି ଆପଣଙ୍କୁ ସବୁଠୁ ଭଲ ଲାଗେ ମୋ ପ୍ରିୟ ଠାରୁ କି ଅଧିକ ସୁନ୍ଦର ସେଇଟା ଗୋଟେ ବହୁତ ରୋମାଣ୍ଟିକ ଗୀତ ଥିଲା ଆଉ ସେଥିରେ ଅଦିନେ ମଲ୍ଲି ମହକ ସେ ଗୀତ ବି ଅଛି ଏ ଯେଉଁ ଗୀତ ସବୁ ଗୀତ ଭଲ ସବୁ ଚମତ୍କାର ଗୀତ ଆଜି ବି ସେ ଗୀତ ସବୁ ସୁପର ହିଟ୍ ଗୀତ ସବୁ କୁହାଯାଇପାରେ ବିଶେଷ କରିକି ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର ବର୍ତ୍ତମାନ ସବୁଠୁ ସୁପର ହିଟ୍ ଗୀତ ଯଦି କାହାକୁ କୁହାଯିବ ସେ ଗୀତଟି କୁହାଯିବ ସେଥିରେ ଚିତ୍ତ ଜେନା ଭଏସ୍ ଚିତ୍ତ ଜେନାଙ୍କ ଭଏସ୍ରେ ଆପଣ ସେଥିରେ ଅଭିନୟ କରିଛନ୍ତି
ଆପଣଙ୍କ ଅପୋଜିଟ୍ରେ ଶ୍ରୀରାମ ପଣ୍ଡା ଅଭିନୟ କରିଛନ୍ତି ଆଉ ଶ୍ରୀରାମ ପଣ୍ଡା ଗାଉଛନ୍ତି ଆପଣଙ୍କ ପାଇଁ ଗାଉଛନ୍ତି, କେମିତି ଲାଗୁଥିଲା ସେତେବେଳେ? ମନେ ପଡ଼ୁନି, ଆକ୍ଟିଂ ସମୟରେ କ'ଣ ଲାଗିବ, ଏଣେ ରିଫ୍ଲେକ୍ଟର ଲାଗିଥିବ ଖରାରେ, ଖରାରେ ଏଣେ ତଳେ ବାଲି, ଯେଉଁ ବାଲି ଉପରେ ଶୋଇଥିବୁ ସେ ବାଲି ତାତୁଥିବ, ଆଉ ଆପଣ ପଚାରିବେ କେମିତି ଲାଗୁଥିଲା। ହଁ, ସବୁ ଏଡିଟିଂ ସରିଲା ପରେ ଫିଲ୍ମ ଦେଖିଲା ବେଳେ ଭଲ ଲାଗିଥିଲା। ଫିଲ୍ମ ଦେଖିଲା ବେଳେ ଭଲ ଲାଗିଥିଲା। ଏକାଠି ବସିକି ଦେଖିଥିଲେ ଶ୍ରୀରାମ ପଣ୍ଡାଙ୍କ ସହିତ? ହଁ, ଆମେ ପ୍ରିମିୟରକୁ ଯାଉ ନା, ସବୁ ଫିଲ୍ମରେ ପ୍ରିମିୟରକୁ ଯାଉ। ସିନ୍ଦୁର ବିନ୍ଦୁ ବେଳକୁ ତ ବାହା ହେଇନଥିଲୁ ନା? ଆଜ୍ଞା। ତାପରେ ସୁବର୍ଣ୍ଣସୀ, ତାପରେ ବାହାରେ ମୁଁ ସେଇ ଯେଉଁ ଗୀତ ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ଆପଣଙ୍କ କଣ୍ଠରେ ଟିକେ ଶୁଣିବାକୁ ଚାହେଁ। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣ। ଏଡ଼ିକି ମନ ଇଚ୍ଛିଓ ମନ ମାନିଥିଲେ କହେ ମୁଁ ଏକା ତୁମର। ଶ୍ରୀରାମ ପଣ୍ଡା ଯାହା ଅଭିନୟରେ କରୁଥିଲେ ବାସ୍ତବ ଜୀବନରେ ସେମିତି ଥିଲେ ନା ନାହିଁ? ହଁ, ହି ୱାଜ୍ ଭେରି ରୋମାଣ୍ଟିକ, ଭେରି ରୋମାଣ୍ଟିକ, ହି ୱାଜ୍ ଭେରି ରୋମାଣ୍ଟିକ। ବହୁତ ଭଲ, ତାଙ୍କର ଓପେନ୍ ମାଇଣ୍ଡ, ବହୁତ ମାଇଣ୍ଡ ଓପେନ୍ ତାଙ୍କର ଥିଲା, ବହୁତ ଜିନିଷ ଜାଣିବାର ତାଙ୍କର ଆଗ୍ରହ ଥିଲା, ତେଣୁ ଭଲ। ସେ ତ ଯେଉଁ ଖରାପ ଲାଇନ୍ରେ ଯାଇନାହାନ୍ତି, ଭଲ ଲାଇନ୍ରେ ଯାଇଛନ୍ତି, ତେଣୁ ଏତେ ଆମର ତର୍ଜମା କରିବାର କିଛି ଦରକାର ନାହିଁ। କାରଣ ତର୍ଜମା କରୁନି ମୁଁ, ନା ନା ତର୍ଜମା ହେଉଛି ଯେ ଆମେ ଯେ କେବଳ ଅଫସୋସ ଅଫସୋସ ବୋଲିକି କହିବା, ଯଦି ଜମା ଅଫସୋସ ନୁହଁ। ମୁଁ ସେଥିପାଇଁ ପ୍ରଥମରୁ ଗୋଟେ କାହାଣୀ କହିଲି ଆପଣଙ୍କୁ, ପୁଣି ସୂଚନା ଦେବାକୁ ଚାହେଁ ଯେ ମୁଁ ବୁଦ୍ଧଦେବଙ୍କର କାହାଣୀ କହିଲି, ସିଦ୍ଧାର୍ଥଙ୍କର କାହାଣୀ କହିଲି, ଯଶୋଧାରାଙ୍କର କାହାଣୀ କହିଲି, ଏବଂ ଆପଣଙ୍କ କାହାଣୀ ମୋତେ ପ୍ରାୟ ପ୍ରାୟ ସେୟା ଲାଗେ ବୋଲିକରି ସେ କାହାଣୀ ମୁଁ କହିଲି। ନା, ସେ ସେମିତିଆ ଗୋଟେ କାହାଣୀ ହୁଏତ ବୁଦ୍ଧଦେବଙ୍କ ସେ ଭଗବାନ ତାଙ୍କ କଥାକୁ ନେଇକରି ମିଶେଇବାର ଉଚିତ ନୁହଁ, କିନ୍ତୁ କାହାଣୀର ଗତି ପାଖାପାଖି ସେମିତି ଭଳିଆ ଲାଗିଲା ଯେ ହଠାତ୍ ସ୍ତ୍ରୀ ଅଛନ୍ତି, ସନ୍ତାନ ମାନେ ଅଛନ୍ତି, ଉଚିତ ନୁହଁ ଏଇଟା। କିନ୍ତୁ ଆପଣ ଯେଉଁଟା କହିଲେ, ଆମର କର୍ମ ସନ୍ନ୍ୟାସ ଗୋଟେ ଅଛି, କର୍ମ ସନ୍ନ୍ୟାସ ହେଉଛି ଆପଣ ସନ୍ନ୍ୟାସ ଜୀବନ ଘରେ ରହିକରି ମଧ୍ୟ ରହିପାରିବେ। ସନ୍ନ୍ୟାସ ସନ୍ନ୍ୟାସ ଗୋଟେ ସୋପାନ କହିଲେ ଆପଣ, ଲାଇଫର ଗୋଟେ ବହୁତ ବଢ଼ିଆ ଏଟା ସାଧନ। ଆପଣ କେବେ କହିନଥିଲେ ଶ୍ରୀରାମ ପଣ୍ଡାକୁ ଯେ ଆପଣ କର୍ମ ସନ୍ନ୍ୟାସୀ ମଧ୍ୟ ହେଇପାରିବେ ବା? ନା, ସେ ପାରିଲେନି, ସେତେବେଳକୁ ଆମେ କହିଥିଲେ, ସମସ୍ତେ କହିଥିଲୁ, ପାରିଲେନି। ଆପଣ ବୁଝାଇଥିଲେ ତାଙ୍କୁ ଫେରି ଆସିବା ପାଇଁ? ବୁଝାଇଥିଲେ, ଫେରିଲେ ନାହିଁ? ନା, ସେ ବହୁତ ଚେଷ୍ଟା ବି ହେଇଥିଲା, ସମସ୍ତେ ଚେଷ୍ଟା କରିଥିଲେ। ସମସ୍ତେ ମାନେ କିଏ? ଆଉ ସମସ୍ତେ ମାନେ ତାଙ୍କର ସାଙ୍ଗସାଥି ସମସ୍ତେ, ପ୍ରଶାନ୍ତ ଭାଇନାରିକା ସମସ୍ତେ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ସେଇ ଭିତରେ ତାଙ୍କର ପଶିବାର ଥିଲା ବୋଧେ, ସେଥିପାଇଁ ସେ ବାରମ୍ବାର ପୁଣି ସେ ଭିତରକୁ ପଶିଯାଆନ୍ତି ଆଉ, ପଶିଗଲେ ଆଉ। ତାପରେ ଯେଉଁଥିରେ ମନ ଦିଅନ୍ତି ସେ ତା ଭିତରେ ବୁଡ଼ି ଯାଆନ୍ତି। ସିନେମାରେ ଯେତେବେଳେ ଥିଲେ ପୁରା ସିନେମାରେ ବୁଡ଼ି ଯାଇଥିଲେ, ସମସ୍ତଙ୍କୁ ଭୁଲି ଯାଉଥିଲେ, ଘରକୁ ଆସୁନଥିଲେ ମାସ ମାସ ଧରି, ତାଙ୍କର ସେଇଟା ଗୋଟେ ଗୁଣ ଥିଲା। ଆଉ ଯେତେବେଳେ ସନ୍ନ୍ୟାସ ଧର୍ମ ଗ୍ରହଣ କଲେ ସେଇଥିରେ ମଧ୍ୟ ବୁଡ଼ିଗଲେ। କେତେ କଷ୍ଟ ହେଲା, କେତେ କେତେ ଅସୁବିଧା ହେଲା ଆପଣଙ୍କୁ ତାଙ୍କ ଅନୁପସ୍ଥିତିରେ? ସେ ବି କ'ଣ, ସେ ବି କଷ୍ଟ ପାଇନାହାନ୍ତି ନା? ସେ ବି ସନ୍ନ୍ୟାସ ଲାଇଫ ଇଜ୍ ନଟ୍ ସୋ ଇଜି। ଆପଣଙ୍କ ସହିତ ଯାଯାବର ଫିଲ୍ମ ବିଷୟରେ ଟିକେ ଜାଣିଲି, ଆପଣ ଗୋଟେ ସିନ୍ଦୁର ବିଷୟରେ ଜାଣିଲି, କୃଷ୍ଣ ସୁଦାମ କଥା ଆପଣ କହୁଥିଲେ, ସୁବର୍ଣ୍ଣ ସୀତା ସମୟରେ ଆପଣଙ୍କର ବିବାହ ସେ କଥା ମଧ୍ୟ ଆମେ ଜାଣିଲୁ। ଗୋଟିଏ ରହିଗଲା ସମୟ, ସମୟ ଫିଲ୍ମର ସମୟଟା ଆମର, ମୋର ଥିଲା ଯାଯାବର ପରେ ପରେ ସମୟ। ଆଜ୍ଞା, ଯାଯାବର ପରେ ପରେ ଆପଣ ସମୟ କରିଛନ୍ତି, ଗଣେଶ ମହାପାତ୍ର ପ୍ରଡ୍ୟୁସର ଥିଲେ, ସେ ବର୍ତ୍ତମାନ ନାହାନ୍ତି। ଆଜ୍ଞା, ବହୁତ ପ୍ରଡ୍ୟୁସର ନାହାନ୍ତି ବର୍ତ୍ତମାନ। ସେଇଥିରେ ମଧ୍ୟ ଶ୍ରୀରାମ ପଣ୍ଡାଙ୍କ ସାଙ୍ଗରେ ଆପଣ କାମ କରିଛନ୍ତି? ଜଷ୍ଟ ୱି ୱେର୍ ଜଷ୍ଟ ଫ୍ରେଣ୍ଡସ୍। ଆମେ ସେତେବେଳକୁ ଯାଯାବର ପରେ ପରେ ସମୟଟା ହେଇଥିଲା। ଆଜ୍ଞା, ହିରୋଇନ୍ ବ୍ରେକ୍ ମୁଁ ପାଇଥିଲି ସେଥିରେ। ଆଜ୍ଞା, ସେଇଟା ମୁଁ ପ୍ରଶାନ୍ତ ଭାଇନାଙ୍କ ଅପୋଜିଟ୍ରେ ରୋଲ୍ କରିଥିଲି। କେମିତି ମୁକେଶ, କେମିତି ଅନୁଭୂତି ଥିଲା ସେ ଫିଲ୍ମର? ନା, ସେତେବେଳେ ଆମେ, ମୁଁ ଇଣ୍ଟରଭ୍ୟୁଟେ ପଢ଼ୁଥିଲି। ଅନୁଭୂତି ମାନେ କ'ଣ, ଆମେ ଆମେ କିଛି ଜାଣିବା ପୂର୍ବରୁ ଆମେ ଅଭିନୟ ଭିତରେ ପଶିଯାଉ। ସମୟ ଫିଲ୍ମର କେଉଁ ଗୀତ ଆପଣଙ୍କୁ ବିଶେଷ ଭାବରେ ଆକର୍ଷିତ କରୁଥିଲା ବା ଭଲ? ସମୟ ଫିଲ୍ମର ସବୁଯାକ ଗୀତ ବଢ଼ିଆ ବଢ଼ିଆ ଗୀତ ଗୁଡ଼ା ଅଛି। ଆପଣ ଭୁବନ ହରିଙ୍କର ମ୍ୟୁଜିକ୍, ଭୁବନେଶ୍ୱର ମିଶ୍ର, ହରିପ୍ରସାଦ ଚୌରାସିଂହର, ସୁମନ କଲ୍ୟାଣପୁର ଗାଇଥିଲେ। ସଜନୀରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସଜନୀରେ କାହିଁ ଗଲେ ଶ୍ୟାମ। ଆପଣ ମୋତେ ଏମିତି ଇଣ୍ଟରଭ୍ୟୁ ଡାକିକି ଆଣିଲେ ପୁରା ଗଳା ବସି ବସି ଯାଇଛି।
मुकेश गोटे से गई मुकेश प्रथम एवं शेष ओडिया रे प्रिया मोर कुह मु तुमरी पाई तो बिना मोर दुनिया रे केही नाही मुकेश ओडिया गीत गाइबा विराट हिस्ट्री ओडिया आपनकर देखाई थिला मुकेश संग ना ना आमे से तो रिकॉर्डिंग रे थिबे आमे से तोल को देखा आमे करथिलु हरिप्रसाद चौरासी को घर को जाइथिलु तांक संग देखाई थिला बाकी धर्मवीर शूटिंग चलते आमे धर्मवीर शूटिंग देखिबे जाइथिलु अच्छा एमती सब मजा थैला से समय गोटे पिलाली आमे मजा थिला आपन इंटरमीडिएट पढथले से तोल आगु केड बड सत्यता अछुली जान नथिले आगु केड बड सत्यता अछुली जान नथिले ଆପଣଙ୍କର ଦୁଇଟି ସନ୍ତାନ ସେମାନେ କ'ଣ କରୁଛନ୍ତି ସେମାନେ ନିଜ କର୍ମକ୍ଷେତ୍ରରେ ଠିକ୍ ଠାକ୍ ରହିଛନ୍ତି ଏଷ୍ଟାବ୍ଲିଶ୍ଡ ଦୁଇ ଜଣ ଯାକର ବାହା ହେଇସାରିଲାଣି ଠାକୁରଙ୍କ ଆଶୀର୍ବାଦରୁ ଦୁଇ ଜଣ ଯାକ ବାହା ହେଇଯାଇଛନ୍ତି ଶ୍ରୀରାମ ପଣ୍ଡା ଏବଂ ତ୍ରିପୁରା ମିଶ୍ରଙ୍କର ସନ୍ତାନ ସେମାନେ ସମସ୍ତଙ୍କ ଭିତରେ ଗୋଟେ ଜାଣିବାର ଇଚ୍ଛା ଥିବ ଯେ ସେମାନେ କାହିଁକି ସିନେମାକୁ ଆସିଲେନି ସାଧାରଣତଃ ସେମିତି ହୁଏ ଯେ ଗୋଟେ ଅଭିନେତା ଅଭିନେତ୍ରୀ ଯଦି ନ୍ୟାଚୁରାଲ ଯେମିତି ସିଏ ସନ୍ନ୍ୟାସ ଲାଇଫରେ ଯାଇନଥାନ୍ତେ ଏଠି ଆର୍ଟିଷ୍ଟ ହେଇକି ରହିଥାନ୍ତେ ତାହେଲେ ହେଇଥାନ୍ତା କିନ୍ତୁ ବର୍ତ୍ତମାନ ଆମର ସମୟ ଆମର ଘରର ଆଟ୍ମୋସ୍ଫିୟର ଚେଞ୍ଜ ହେଇଗଲା ତେଣୁ ପିଲାମାନେ ପଢ଼ାପଢ଼ି ଉପରେ ତାଙ୍କର ବେଶୀ ଜୋର ରହିଲା ଆଉ ଚେଷ୍ଟା ବି କରୁଛନ୍ତି ଆମର ବହୁତ ଜଣ ପ୍ରଡ୍ୟୁସର ଡାଇରେକ୍ଟର ଚେଷ୍ଟା ବି କରୁଛନ୍ତି ବଡ଼ ପୁଅକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁଥିଲେ କିନ୍ତୁ ମୁଁ ବେଶୀ ଜୋର ଦେଲିନି କାରଣ ବର୍ତ୍ତମାନ ସେମିତି କିଛି ସ୍କ୍ରିପ୍ଟ ମୁଁ ଦେଖିପାରୁନି ସେତେବେଳେ ସେ ଯେଉଁ ସମୟରେ ତାକୁ ଅଫର୍ଟା ମିଳୁଥିଲେ ବର୍ତ୍ତମାନ ସେମାନେ ସେଟଲ୍ଡ ହେଇଗଲେଣି ନିଜ ନିଜ ଚାକିରି ଜୀବନ ଭିତରେ ଏବେ ଯଦି ଅଭିନୟ କରିବାକୁ କୁହାଯିବ ଆଉ ଅଭିନୟ କ'ଣ କରିବା ଅଭିନୟ କରିବେନି ଅଭିନୟ ଆଉ କ'ଣ କରିବା ମୁଁ ସେ କଥା ଆପଣଙ୍କୁ ପଚାରୁଛି ଯେ ତ୍ରିପୁରା ମିଶ୍ର ଅଭିନୟ କରିବା ପାଇଁ ଆଗ୍ରହ ରଖନ୍ତି କି ଶିଶିର ଯେତେବେଳେ ପ୍ରଡ୍ୟୁସ୍ କରିବ ଅଭିନୟ କରିବି ବହୁତ ବହୁତ ଧନ୍ୟବାଦ ଇଏ ଥିଲେ ଶ୍ରୀମତୀ ଡକ୍ଟର ତ୍ରିପୁରା ମିଶ୍ର ଯାହାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲେ ସେ ହେଉଛନ୍ତି ଶ୍ରୀରାମ ପଣ୍ଡାଙ୍କର ପତ୍ନୀ କିନ୍ତୁ ଗୋଟେ ସମୟ ପରେ ଜୀବନର ରାସ୍ତାକୁ ସେ ଏକା ଏକା ଅତିକ୍ରମ କରିଛନ୍ତି ମୁଁ ଯେମିତି ଏ କାର୍ଯ୍ୟକ୍ରମ ଆରମ୍ଭରେ ଆପଣଙ୍କୁ ସୂଚନା ଦେଉଥିଲି ଯେ ସ୍ୱାମୀଙ୍କର ଏକ ମହତ୍ତର ଉପଲବ୍ଧି ଏକ ମହତ୍ତର ବା ଗୋଟେ ଉଚ୍ଚତର ସୋପାନକୁ ଉନ୍ନୀତ ହେବା ପାଇଁ ଯେଉଁ ରାସ୍ତାରେ ସେ ବାଛିଲେ ସେ ରାସ୍ତାରେ ତାଙ୍କୁ ବ୍ୟତିବ୍ୟସ୍ତ ନକରି ତାଙ୍କୁ ସେ ରାସ୍ତାରେ ଚାଲିବା ପାଇଁ ଛାଡ଼ିଦେଇ ନିଜେ ନିଜେ ତାଙ୍କ ପରିବାରର ସମସ୍ତ ବୋଝକୁ ଏକଲା ଏକଲା ସମ୍ଭାଳିବା ଭଳି ସାହସ ରଖିଥିବା ମହିଳା ହେଉଛନ୍ତି ଡକ୍ଟର ଶ୍ରୀମତୀ ତ୍ରିପୁରା ମିଶ୍ର ତାଙ୍କ ସହିତ ଆଜି ଆମେ କଥାବାର୍ତ୍ତା କରୁଥିଲେ ପୁଣି ଦେଖା ହେବ ଆରଥରକୁ ଆଉ ଜଣେ ଭାଗ୍ୟବତୀଙ୍କ ସହ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ନମସ୍କାର ଆପଣ ଆସିଲେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ ବହୁତ ବହୁତ ଧନ୍ୟବାଦ ଯୋ